ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଶେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ। ତ ମୁଁ ଆସିକି ପହଞ୍ଚିଗଲି ଆଜି ଆମ ସାଙ୍ଗ ଘରେ ଲଞ୍ଚ ପାଇଁ ଇନଭାଇଟ୍ କରାହେଇଛି ମିନୁ ଘର ଆସିକି ହାଇ ଆସିଗଲି ଦେଖ କିଏ ଆସିଲେଣି ନା ନାଇଁ ଆଚ୍ଛା ଅଛି ଚପଲ ରଖିଦେଲି ଏଥର ଭିତରକୁ ଯିବା ଚାଲ ହଁ ମୁଁ ଏଇଟା ପୁରାଟା ଦେଖେଇ ଦେଉଛି ଆଉ ଏଇଠି ପାର୍ଲର କରୁଛ ଦେଖାଅ ଟିକେ ତମ ପାର୍ଲର ଆରେ ବା ବଢ଼ିଆ ଏଇ ଦୀପା ଅଛନ୍ତି ଦୀପା ଆସିଛନ୍ତି ମୁଁ ଦୀପାକୁ ସବୁବେଳେ କ'ଣ କହେ କହିଲ କହିଲି ହାଣ୍ଡି ଭିତରେ କେଉଁଦିନ ମୋ ମୁଣ୍ଡ ପୁରେଇବି ବଢ଼ିଆ ହେଇଛି ଲୋ କାଇଁ ମୋ ନିଜର ଫଟୋ ହଁ ନବା ନବା ଫଟୋ ସେସନ୍ କରିବା ଏଇଟା ରକି କିଟି ମୋତେ ଲାଜ କରିକି ପଳାଇଲା କିଟି ଫିମେଲ କି ତ ଓହୋ କିଟି ଜମା କ୍ୟାମେରା ଫ୍ରେଣ୍ଡଲି ନାହିଁ ସେଥିପାଇଁ ସେ ରାଗୁଛି ଇଏ କିଏ ଦୁଇଟି ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି ବଇଛନ୍ତି ଏପଟେ ଉପରକୁ ଯିବାକୁ ମେନୁର ଡାଇନିଂ ସ୍ପେସ୍ ସେ ବୁଲିଗଲେ ଜଷ୍ଟ ଅପୋଜିଟ୍ରେ ତାର କିଚେନ୍ ଆଜି ଆମ ପାଇଁ କ'ଣ କ'ଣ କରିଛି ଟିକେ ଦେଖିନେବା ଭାତ ଗୋଟେ ଘାଣ୍ଟ କ'ଣ ହେଇଛି ଚିଙ୍ଗୁଡ଼ି ପକାଇକିରି ମସ୍ତ ବଡ଼ କରେଇରେ କ'ଣ ହେଇଛି ମୁଁ ଦେଖେ ବାପରେ ଚିକେନ୍ କିଚେନ୍ରୁ ବାହାରିଲି ଏଥର ବେଡ୍ରୁମ୍କୁ ଯିବା ସେଇଠୁ ବାହାରିଲି ଏଠି ତାର ଝିଅର ବେଡ୍ରୁମ୍ ସୁନ୍ଦରୀ ଆରେ ଆମକୁ ଏତିକି ସମୟ ଏକା ଲାଗିଲା ଆସିବା ପାଇଁ ନାଇଁ ମୁଁ କିଛି କରିନଥିଲି ହେଲା ହଉ ଚାଲ ଏଥର ଉପରକୁ ଯିବା ଚାଲୁ ଆମେ ଏଟା ମିନୁର ଠାକୁର ଘର କେତେ ଗଛ ଲଗେଇଛ ବଢ଼ିଆ ହଁ ପା ବଢ଼ିଆ କିନା ରଖିଛ ଆଉ କ'ଣ ଏଇ ବାବା ଖରାପ ଯାଉନି ସେ କନ୍ଦିକି ଆହୁରି ଗଛ ଅଛି ଟେବୁଲ ଗୋଲା ପକେଇଲ ବଢ଼ିଆ ହେଇଛି ତ ମୋତେ ଟିକେ ଗଛ ଦଉ ନା ସବୁ କଲର ବଢ଼ିଆ ହେଇଛି ବଢ଼ିଆ ହେଇଛି ମୋର ଅତି ପ୍ରିୟର ଭେରସୁଙ୍ଗା ଗଛ ବି ରଖିଛ ତମେ ଗୁଡ୍ କାଇଲୋ ଆରେ ବା ଆମ୍ବ ବି ତ ଏଇଟା ତମର ନା ଆଉ କାହାର ଆଚ୍ଛା ଆଚ୍ଛା ଆଉ ବଢ଼ିଆ ହେଇଛି ଏଇଟା କି ପଣା ଆଚ୍ଛା ଏଇଟା ହେଉଛି ମାମୁନି ଆସିଗଲେ ଆମର ଆହୁରି ୱେଲକମ୍ ମିତୁ ଦି ଆସ ଆସ କିଛି କରିବୁନି ସେ ୟାକୁ ହିଁ ଡରୁଛ ମୁଁ ତମକୁ କହୁଛି ଫୋନ୍ ରଖନି ଫୋନ୍ ରଖନି ମଞ୍ଜ ଯଦି ଖାଲି କାଟି ପକାଉଛନ୍ତି ନମସ୍କାର ଦୀପା ବଢା ବଢି ଆରମ୍ଭ ହେଲା ଅଳ୍ପ ଅଳ୍ପ ଦିଅ ହେଲା ନାଇଁ ଲୋ ଯେତିକି ଖାଇବେ ନଷ୍ଟ କରିବନି ହେଲା ପଛରେ ନେବ ଭାତ ଡାଲି
ଏଇଟା କ'ଣ ମାଛ ମୁଣ୍ଡ ପଡ଼ିକି ହେଇଛି ଆଉ ଚିଙ୍ଗୁଡ଼ି ବି ପକେଇଛ ବାପରେ ଅଳ୍ପ ଅଳ୍ପ ଦିଏ ଅଳ୍ପ ଅଳ୍ପ ଦିଏ ଚିକେନ୍ ସାଲାଡ଼ ବି ଦିଆ ହେଇନି ଆଳୁ ତ ସମସ୍ତଙ୍କର ଦିଆହବ ହେଲା କଣ ତମେ ଲୁଣ କମ ଥିଲା ମାଗିଲ ଲୁଣ ଠିକ ଅଛି ଏଞ୍ଜୟ ଏଞ୍ଜୟ ମୋର ଏଇଟା ମୋ ଚେହେରା ଏଇଟା ଚାଲ ଖାଇବା ଦୀପା ତମର ମାଛ ଛେଚକିକୁ ସମସ୍ତେ ଭାରି ଭୁରି ଭୁରି ପ୍ରଶଂସା କରୁଛନ୍ତି କ'ଣ ଏମିତିଆ ଖାସ୍ ବନେଇଛ ମୁଁ ଟିକେ ଚାଖିଲା ପରେ ଯାଇ କହିବି କେମିତିଆ ହେଇଛି ରକି ଏ ରକି ବେନି ପାଖକୁ ଯିବୁ ରକି ରକି ବେନି ପାଖକୁ ଯିବୁ କି ନେଇଯା ମିତୁ ଦିଦି ବେନି ପାଖକୁ ନେଇଯା ରକି ନଟ ରକି ନଟି ହେଇଛି ବନ୍ଧା ହବ ଏ ମିତୁ ଦିଦି ଗୋଟେ ଗୀତ ଗାଉନୁ ଲୋ ଖିଆପିଆ ସରେଇକିରି ଏଥର ମିନୁର ପାର୍ଲରକୁ ଆସିଗଲୁ ଆଉ ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି ଆଉ ଏଠି ମଞ୍ଜୁଦି ଆମର ବସିଯାଇଛନ୍ତି ହଟ୍ ସିଟ୍ରେ ତାଙ୍କର ଆଇବ୍ରୋସ୍ ଚାଲିଛି ତାପରେ ଜଣେ ଜଣେ କରିକିରି ସମସ୍ତେ ତାଙ୍କର ଯାହା କିଛି କରିବାର ଥିବା ପାର୍ଲରର କାମ ସେ ସବୁଗୁଡ଼ା ସରେଇଦେଲେ ଆଉ ମୁଁ ବି ମୋର ସେଠି ହେୟାର୍ କଲର୍ କରିଦେଲି ବଢ଼ିଆ ଭାବରେ ସେ କରିକିରି ମୋର ଶ୍ୟାମ୍ପୁ ଘରିକା କରିଦେଲା ଡ୍ରାଏର୍ରେ ବ୍ଲୋ ଡ୍ରାଏ କରିକିରି ବାଳକୁ ବି ବଢ଼ିଆ ସେ ଶୁଖେଇଦେଲା ଆଉ ଆଜି ଦିନଟା ବହୁତ ଏନ୍ଜୟ କଲୁ ଆମେ ବିଶେଷ କରି ଦୀପା ବନେଇଥିବା କରି ତ ମସ୍ତି ଥିଲା ଉଠାଉ ମୁଁ ତମମାନଙ୍କର ପରା କରୁଛି ଭିଡିଓ ଉଠା ଉଠା ଖାଲି ଫଟୋ ଉଠା ମିନୁ ଘରର କେମିତି ରହିଲା ଆଜି ଦିନଟା ମଞ୍ଜୁଦି ଆଜି ଦିନ କେମିତି ରହିଲା ଦୀପା ଜମା ମୁହଁ ଶୁଖାଉନି ତମ ଶୁଖା ମୁହଁ ଜମା ଭଲ ଲାଗୁନି ଆମକୁ ଆମର ଅଭ୍ୟାସ ନାହିଁ ଦୀପାର ଶୁଖା ମୁହଁ ଦେଖିବା ପାଇଁ ହେଲା ହଁ ଆଉ ଆମେ ନେଇକି ଯାଉଛୁ ଏଠି କ'ଣ ଏଇଟା ଫୁଲ ଗଛ ଟେବୁଲ ଗୋଲାପ ଗଛ ଆଉ ମଲ୍ଲି ଗଛ ମଲ୍ଲି ଡାଳ ନେଇକି ଯାଉଛୁ ଘରେ ଲଗେଇବା ମିନୁ ହସ୍ପିଟାଲିଟି ପାଇଁ ଥ୍ୟାଙ୍କ ୟୁ ଭେରି ମଚ୍ ଖାଦ୍ୟ ଏକଦମ ଅସମ୍ ଫୁଡ଼୍ ଥିଲା ହେଲା ଆଉ ତମ ଝିଅ କୁଆଡ଼େ ଗଲା ଡାକ ମୋର ବାଳକୁ ଏତେ ସୁନ୍ଦର ଭାବରେ ତୁ ଇଏ କଲୁ କଲର୍ କରିକିରି ଇଏ କରିଦେଲୁ ବଢ଼ିଆ ଲାଗିଲା ହେଲା ଆଉ ଦେଖିବା ପୁଣି କେବେ ସୁବିଧା ହେଲେ ଆସିବା ତୋ ହାତର ମସାଜ ଗୋଟେ ନେବା ହେଲା ଥ୍ୟାଙ୍କ ୟୁ ବାଏ ବାଏ ମିନୁ ବାଏ ବାଏ।